যেপর্যন্ত ଏକ ସଶକ୍ତ ନିର୍ବାଚନ କମିଶନ ସ୍ୱତନ୍ତ୍ର ଭାବରେ ପୂର୍ଣ୍ଣ କ୍ଷମତାପ୍ରାପ୍ତ ହୋଇ କାର୍ଯ୍ୟ କରିନାହାନ୍ତି, ଭାରତବର୍ଷର ଗଣତାନ୍ତ୍ରିକ ପ୍ରକ୍ରିୟା ନିଶ୍ଚିତ ଭାବରେ ଅର୍ଥବଳ ଓ ବାହୁବଳର ଭିତରେ ପଡ଼ିକରି ଛଟପଟ ହେବ। ସେହି ଦୃଷ୍ଟିରୁ ଏକ ସ୍ୱଚ୍ଛ ନିର୍ମଳ ଶାସନ ବ୍ୟବସ୍ଥା ଆଣିବା ପାଇଁ ହେଲେ ଆମକୁ ଅନେକ ଭାବରେ ନିର୍ବାଚନ କମିଶନକୁ ସଶକ୍ତ କରିବା, ନିର୍ବାଚନ କମିଶନର ପାଖରେ ଥିବା ସମସ୍ତ କ୍ଷମତାକୁ ଅଧିକ ଦୃଢ଼ୀଭୂତ କରିବା ଏବଂ ନିର୍ବାଚନ କମିଶନକୁ ନିର୍ବାଚନ କେବଳ ନୁହେଁ ରାଜନୈତିକ ଦଳମାନଙ୍କ ଉପରେ ମଧ୍ୟ ତାଙ୍କର ଆକାଉଣ୍ଟ ଅଡ଼ିଟ୍ କରିବା, ତାଙ୍କର ନିର୍ବାଚନକୁ ଦେଖିବା, ଏସବୁ କଥା ଦାୟିତ୍ୱ ଗୁଡ଼ିକ ତାଙ୍କ ଉପରେ ରହିବା ଦରକାର। ଏବଂ ତା ସହିତ ନିର୍ବାଚନ ଖର୍ଚ୍ଚ ଅଧା 50-50 ରାଜ୍ୟ ସରକାର বা কেন্দ্র সরকার পার্লামেন্ট ପାଇଁ 50 দেবে, রাজ্য সরকার পার্লামেন্ট ପାଇଁ 50 দেবে, ଯାହା ଧାର୍ଯ୍ୟ ହୋଇଛି ସେହି ଦରର বা ତାଠାରୁ କମ୍ ଦର ରହିପାରେ, ଯାହା ଧାର୍ଯ୍ୟ କରିବେ ନିର୍ବାଚନ କମିଶନ, ଏବଂ ତାର 50% ଆପଣଙ୍କର ପ୍ରାର୍ଥୀ ବା ଦଳ ଦେବ, ତାହା ଡିପୋଜିଟ୍ କରିବ ସେମାନଙ୍କ ପାଖରେ। ଗୋଟେ ଆଶଙ୍କା ଉପୁଜୁଛି ଯେ ଏ ଟଙ୍କା ଦେଲେ ବି କ'ଣ ନିର୍ବାଚନରେ ଅଲଗା ଖର୍ଚ୍ଚ ହେବ ନାହିଁ। ଆମେ ନିର୍ବାଚନ ସମୟଟିକୁ ଟିକେ ସଂକୁଚିତ କରିଦେବା, 3 ଦିନ କରିବା, ଅନଲାଇନ୍ ଭୋଟ୍ କରିବା ଏବଂ ଆମେ ଯଦି ଭୋଟ୍ଟିକୁ ସୀମିତ କରିକି ଗୋଟିଏ ଟିମ୍ ପହଞ୍ଚିଲେ ସେଇଠି ଭୋଟର ଲିଷ୍ଟ କରେକ୍ସନ୍ ହେଲା, ସେଇଠି ଭୋଟର ଲିଷ୍ଟ ଟ୍ରାନ୍ସଫର୍ ହେଲା, ଯିଏ ଯେଉଁଠିକି ଯିବେ ଅନଲାଇନ୍ ଟ୍ରାନ୍ସଫର୍ ହୋଇଯିବ, ସେ ବୁଥକୁ ଯାହାର ଯେଉଁଠି ଡିଜାଇନ୍ କରିବେ ଦେଇଯିବା ପାଇଁ କରିବେ ଏବଂ 3 ଦିନ ଭିତରେ ସମସ୍ତେ 3 ଦିନ ଧରିକିରି ଭୋଟ୍ ଦେଉଥିବେ, ଏ କଥାଟି ରହିଲା। ଏବଂ ସେଇ ଭୋଟର ଗଣତି ତା ପରଦିନ ଚତୁର୍ଥ ଦିନ ହେବ ଏବଂ କୌଣସି ଇଲେକ୍ସନ କମିଶନ ଏଇ ଯେଉଁ ର୍ୟାଲି କରାଉଛନ୍ତି ଯେଉଁମାନେ, ସେ ର୍ୟାଲି ଉପରେ ଗୋଟିଏ ଆଙ୍କୁଶ ଲାଗିବା ପାଇଁ ଭିଡ଼ିଓ ଇଏ କରୁଛନ୍ତି, ତାର କିଛି ମାନେ ନାହିଁ। ଆପଣମାନେ ଲକ୍ଷ୍ୟ କରିବେ ତାର କିଛି ମାନେ ନାହିଁ। ଗୋଟିଏ କଥା ହେବ, କେବଳ ସମର୍ଥକମାନଙ୍କୁ ଧରିକିରି ନିର୍ବାଚନ ଯେତେବେଳେ ଲୋକମାନେ ଆସିବେ ନୋମିନେସନ୍ ଫାଇଲ୍ କରିବା ପାଇଁ, ତାଙ୍କର ଯେଉଁ ଅଛନ୍ତି ପ୍ରସ୍ତାବକ ଏବଂ ସମର୍ଥକ ସେଇମାନଙ୍କୁ ସାଙ୍ଗରେ ଧରିକିରି ଏବଂ ତାଙ୍କର ଦଳୀୟ ସଭାପତି ଭିତରେ 50ରୁ 55 ଜଣ ଲୋକ ଆସି ପହଞ୍ଚିବେ। ଏତିକ ହେଲେ ଗୋଟିଏ ବଡ଼ ଖର୍ଚ୍ଚ କାଟ ମଧ୍ୟ ସେଥିରୁ ହେଇଯିବ। ସେ ବାବଦରେ ହେଇଯିବ। ତା ପରବର୍ତ୍ତୀ ଅବସ୍ଥାରେ ସେ ପ୍ରାର୍ଥୀ ଆଗରୁ ଯଦି କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଥିବ, ନିଷ୍ପତ୍ତି ହେଇଥିବ ଯେ 3 ମାସ ପୂର୍ବରୁ ସେ ପ୍ରାର୍ଥୀ କରିଥିବ, ଘୋଷଣା କରିଥିବ ପ୍ରାର୍ଥୀ ହେବ ବୋଲିକି, ସେ ତାର ବୁଲିଥିବ। ସେହି ସମୟରେ ଯଦି କୌଣସି କାରଣ, ମୋର ବିଶ୍ୱାସ ସାଧାରଣ ଲୋକେ ପଇସା ନିଅନ୍ତି ନାହିଁ, ଭୋଟ ଦେବା ପାଇଁ ନିଅନ୍ତି ନାହିଁ। କେତେବେଳେ ଏ କଥାଟା ଉଠୁଛି ନା ଯେତେବେଳେ ଭୋଟଟାର ଆମେ ଗୋଟେ ମାହୋଲ ସୃଷ୍ଟି କରୁଛୁ, ତାକୁ ଉତ୍ସବରେ ପରିଣତ କରିଦେଉଛେ ଦାୟିତ୍ୱ ଛାଡ଼ିକିରି, ସେତେବେଳେ ଘଟଣା ଉଠୁଛି। ତେଣୁ ଏହି ପ୍ରକାରର ଗୋଟେ ବଡ଼ ଧରଣର ଜାତୀୟ ବିତର୍କ ହେବା ଦରକାର ଏବଂ ନିର୍ବାଚନକୁ ଆମେ ସମ୍ପୂର୍ଣ୍ଣ ଭାବରେ ଏକ ବାହୁବଳ ଅର୍ଥବଳରୁ ମୁକ୍ତ ରଖିବା ପାଇଁକି ଉଦ୍ୟମ ହେବା ଦରକାର।